ମୋର କବିତାର ଶୀର୍ଷକ ପୁରୁଷ ହେବାର ଯାତ୍ରାରେ। କେବେ କାନ୍ଦିଥିଲି ଶେଷଥର, ଠିକ୍ ଠିକ୍ ମନେ ନାହିଁ ମୋର। କେବେ କାନ୍ଦିଥିଲି ଶେଷଥର, ଠିକ୍ ଠିକ୍ ମନେ ନାହିଁ ମୋର। ଏବେ ସେଇ ଯାତ୍ରାର ପଥିକ ମୁଁ, ଯାହାର ଶେଷ ପର୍ଯ୍ୟାୟରେ ସମସ୍ତେ ପାଲଟିଥାନ୍ତି ଖଣ୍ଡେ ଖଣ୍ଡେ ଜିଅନ୍ତା ପଥର। ଏବେ ଏବେ ମାତିଛି ଗୋଟେ ଅଣନିଶ୍ୱାସୀ ବନ୍ଦିଶାଳା ନିଜ ପାଇଁ ନିଜେ ଗଢ଼ିବାରେ, ଯହିଁ ପହିଲି ପହିଲି କୋମଳ ଆବେଗ ସବୁକୁ, ତତ୍ ପରେ ପରେ ନିଜସ୍ୱତାକୁ ବି ଅବିଳମ୍ବେ ସାମିଲ କରିବି ସେଥିରେ। ହେ ମୋର ମା, ତୁ ଆସିବୁନି ମୋ ମାର୍ଗରେ। ହେ ମୋର ମା, ତୁ ଆସିବୁନି ମୋ ମାର୍ଗରେ। ତୋର ସ୍ନେହ ସରାଗର ସ୍ପର୍ଶରେ କାଳେ ବିସ୍ମରି ଯିବି ମୁଁ ବାଟ। ହେ ମୋର ସୁନା ଭଉଣୀ, ତୁ କରିବୁନି ଜମା ଅଳି। ତୋ କରୁଣ ଚାହାଣୀ ଆଗରେ କାଳେ ସିକ୍ତ ହେବ ମୋର ଟାଣ ହେଉଥିବା ଛାତି। ହେ ମୋର ଅବୁଝା ପ୍ରେମିକା, ହେ ମୋର ଅବୁଝା ପ୍ରେମିକା, ଖୁବ୍ ଗୋଟେ ଅମାନିଆ ହୋଇ ମୋତେ ଏକଲା ଛାଡ଼ିଦେ। ଘଡ଼ିକି ଘଡ଼ି ଛାତି ଉଠୁଥିବା ଘୂର୍ଣ୍ଣିଝଡ଼ରେ ଉଡ଼ିଯିବାକୁ ଦେ ଯେତେ ସବୁ ନରମ ସ୍ୱଭାବ ମୋର। ଏଇ ତ, ଏଇ ତ ସରି ଆସିଲାଣି ଯାତ୍ରା। ଶୁଖିଲା ନୁଖୁରା ଲାଗିଲାଣି ଆଖିତଳ। ଏଇ ତ, ଏଇ ତ ପାଖେଇ ଆସିଲାଣି ସମୟ, ପୂର୍ଣ୍ଣାଙ୍ଗ ପୁରୁଷ ହେବାର ବେଳ, ପୂର୍ଣ୍ଣାଙ୍ଗ ପୁରୁଷ ହେବାର ବେଳ।